ଆମେ ବେଳେବେଳେ ଭାବନ୍ତି ଆମ ପାର୍ଟନରକୁ ନେଇ ଆମେ ଯାହାଙ୍କୁ ଭଲ ପାଉଛନ୍ତି ସେ କ'ଣ ଆମକୁ ଧୋକା ଦେବେ ନାହିଁ ତ, କିମ୍ବା ଧୋକା ଦେଉନାହାନ୍ତି ତ, ନା ଜୀବନ ସାରା ସାଙ୍ଗରେ ରହିବେ ତ, ଏହିସବୁ ଆମ ମନରେ ଆସିଥାଏ ବେଳେବେଳେ ତ, କେମିତି ଜାଣିବେ? ଏହି ଭିଡ଼ିଓକୁ ଦେଖି ସାରିଲା ପରେ ତ ସବୁକିଛି ଜାଣିପାରିବେ, ତୁମ ପାର୍ଟନର ତୁମକୁ ଧୋକା ଦେବେ ନା ତୁମ ସହିତ ସାରା ଜୀବନ ରହିବେ, ସବୁକିଛି ଜାଣିପାରିବେ। ସେଥିପାଇଁ ଏମିତି ତିନୋଟି ସଙ୍କେତ କହିବି, ଯଦି ଏହି ତିନୋଟି ସଙ୍କେତ ତୁମ ସହିତ ହେଉଛି, ତୁମ ରିଲେସନସିପ୍ରେ ହେଉଛି, ତ ଜାଣିଯିବ ତ ସେହି ମଣିଷ ତୁମକୁ ମିଛ ପ୍ରେମ କରୁଛି ଆଉ ଧୋକା ଦେଇପାରନ୍ତି। ହଁ, ହୋଇପାରେ ବଦଳି ମଧ୍ୟ ଯାଇପାରନ୍ତି, କିନ୍ତୁ 100% ଚାନ୍ସ ଥାଏ ସେ ତୁମକୁ ମିଛ ପ୍ରେମ କରିଥାଇପାରନ୍ତି। ଯଦି ଏହି ତିନୋଟି ସଙ୍କେତ ଅଛି ତ ଚାଲନ୍ତୁ ଜାଣିବା କ'ଣ କ'ଣ ସେହିସବୁ ସଙ୍କେତ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣଙ୍କ ଲଭ୍ ରିଲେସନସିପ୍କୁ ଷ୍ଟ୍ରଙ୍ଗ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ତୁମ ପାର୍ଟନର ଯାହାଙ୍କୁ ବି ଭଲ ପାଉଛ ସେ ମିଛ ପ୍ରେମ କରୁଛନ୍ତି ନା ସତ ପ୍ରେମ କରୁଛନ୍ତି, କେମିତି ଜାଣିପାରିବେ? ତ ପ୍ରଥମ ସଙ୍କେତ, ଯାହା ଯିଏ ମିଛ ପ୍ରେମ କରୁଥାଏ ସେ ଦେଇଥାଏ, ସେ କେବେ ବି ତୁମ ସହ ଏକାଠି ବସି ଇମୋସନାଲ୍ କଥାବାର୍ତ୍ତା ହୋଇନଥାନ୍ତି। ତମେ ଭାବୁଥିବ ଇମୋସନାଲ୍ କଥାବାର୍ତ୍ତା କ'ଣ ହେବୁ, ଏକାଠି ଖାଇବୁ, ଏକାଠି ବୁଲିବୁ, ଏକାଠି ଏନ୍ଜୟ କରିବୁ, ଏମିତି ହୋଇଥାଏ ରିଲେସନସିପ୍ରେ, କିନ୍ତୁ ଏମିତି ନାହିଁ। ଯଦି ଦୁହେଁ ଦୁଇ ଜଣ ଇମୋସନାଲ୍ କଥା ହେବ ନାହିଁ ତ ଇମୋସନାଲ୍ ବଣ୍ଡିଂ କେମିତି ହେବ? ତ ସେଥିପାଇଁ ସମ୍ପର୍କକୁ ବଞ୍ଚାଇବା ପାଇଁ ଇମୋସନାଲ୍ କଥା ବି ହେବା ବହୁତ ଜରୁରୀ ହୋଇଥାଏ ରିଲେସନସିପ୍ରେ। ଯଦି ତୁମ ପାର୍ଟନର ତୁମ ସହ ଏକାଠି ବସି ଏମିତି ଇମୋସନାଲ୍ କଥାବାର୍ତ୍ତା ହେଉଛନ୍ତି ତ ଜାଣିଯିବ ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। ଆଉ ଯଦି ତୁମ ସହିତ କଥା ହେଉନାହାନ୍ତି ଏକାଠି ବସି ଇମୋସନାଲ୍ କଥାବାର୍ତ୍ତା ତ ଜାଣିଯିବ ତୁମ ସହିତ ବି ତାଙ୍କର କିଛି ଲେନା ଦେନା ନାହିଁ, ତୁମେ କ'ଣ କେମିତି। କାହିଁକିନା ଯାହାଙ୍କ ପ୍ରତି ଭଲ ପାଇବା ଥାଏ ତାଙ୍କ ପ୍ରତି ଇମୋସନ୍ ଥାଏ, ଯାହାକି ସେ କହିଥାନ୍ତି ଇମୋସନ୍ କିମ୍ବା ଇମୋସନାଲ୍ ବି ହୁଅନ୍ତି ଦୁହେଁ ଦୁଇ ଜଣଙ୍କ ପାଇଁ। ତ ଏଥିରୁ ମଧ୍ୟ ଜାଣିପାରିବ ତୁମ ରିଲେସନସିପ୍ ଟ୍ରୁ ଲଭ୍ ନା ଫେକ୍ ଲଭ୍। ତ ନେକ୍ସଟ ଯାହା ଆସୁଛି, ଛୋଟ ଛୋଟ ଏମିତି କିଛି କଥା ସେ ତୁମକୁ ଲୁଚାଇଥାନ୍ତି, କୁହନ୍ତି। ଯଦି ଏହି ସଙ୍କେତ ବହୁତ ଅଧିକା ତୁମ ସହିତ ହେଉଛି କିମ୍ବା ତୁମ ରିଲେସନସିପ୍ରେ ହେଉଛି ତ ହୋଇପାରେ ଭବିଷ୍ୟତରେ ସେ ତୁମକୁ ଧୋକା ଦେଇପାରନ୍ତି। କ'ଣ ତୁମ ପାର୍ଟନର ତୁମକୁ କିଛି ଲୁଚାଉଛନ୍ତି କି, କିମ୍ବା ଯାହା ବି ଲୁଚାଉଛନ୍ତି ତୁମେ ଆଉ କାହା ପାଖରୁ ଶୁଣିଛ କି, ତ ଜାଣିଯିବ ଏହା ମିଛ ପ୍ରେମର ସଙ୍କେତ ହୋଇଥାଏ। କିମ୍ବା ତୁମେ ସେହି ମିଛକୁ ଜାଣିବା ପାଇଁ ଫୋର୍ସ କରିଥାଅ ତଥାପି ସେ କୁହନ୍ତି ନାହିଁ, ବାହାନାବାଜି କରନ୍ତି, ତ ଏହି ସବୁ ସଙ୍କେତ କହିଥାଏ ତୁମ ପାର୍ଟନର ତୁମକୁ ମିଛ ପ୍ରେମ କରୁଛନ୍ତି। ଆଉ ତୁମେ ଜାଣିଯିବ ତାଙ୍କର ତୁମ ସହ କିଛି ଇମୋସନାଲ୍ ବଣ୍ଡିଂ ନାହିଁ, ତୁମ ସହ ତାଙ୍କର କିଛି ଲେନା ଦେନା ନାହିଁ। ଯଦି ଏହି ସଙ୍କେତ ତୁମ ରିଲେସନସିପ୍ରେ ଦେଖିପାରୁଛ ତ ବୁଝିବାକୁ ପଡ଼ିବ, ଆଉ କ'ଣ କରିବେ, କେମିତି ବଞ୍ଚିବେ ସେଥିରୁ ନିଜକୁ ଭାବିବାକୁ ପଡ଼ିବ, ଆଉ ରିଲେସନସିପ୍କୁ ଷ୍ଟ୍ରଙ୍ଗ୍ କରିବା ପାଇଁ ଆକ୍ସନ୍ ନେବାକୁ ପଡ଼ିବ ଯଦି ଏହି ସଙ୍କେତ ତୁମ ରିଲେସନସିପ୍ରେ ହେଉଛି, କାହିଁକିନା ଏହା ମିଛ ପ୍ରେମର ସଙ୍କେତ କୁହାଯାଏ ସାଇକୋଲୋଜି ଅନୁସାରେ। ନେକ୍ସଟ କେମିତି ଜାଣିପାରିବ ନା, ତୁମ ପାର୍ଟନରକୁ ଯେବେ ବି ଦେଖା କରିବା ପାଇଁ ଡାକିଥାଅ କେବେ ବି ଦେଖା କରିବା ପାଇଁ ଆସନ୍ତି ନାହିଁ, ଯେମିତିକି ଗୋଟେ ଦିନ ଲାଗିଥାଏ ତାଙ୍କ କଥା ବହୁତ ମନେ ପଡ଼ୁଛି ଆଉ ତୁମେ ତାଙ୍କୁ ଡାକିଥାଅ ପ୍ଲିଜ୍ ଆସିଯାଅ ନା ଆସିଯାଅ ନା, କିନ୍ତୁ ତୁମ ସାଥୀ କିମ୍ବା ତୁମ ପାର୍ଟନର ଏମିତି ଆସନ୍ତି ନାହିଁ, ତୁମେ ଯେତେ ଡାକିଲେ ବି ଆସନ୍ତି ନାହିଁ, ମାନେ ତୁମ ଭାବନାର କିଛି କେୟାର ବି କରନ୍ତି ନାହିଁ, ଆଉ ସମ୍ପର୍କ ଭାଙ୍ଗିବା ପାଇଁ କିଛି ବି କରିପାରନ୍ତି, ଯାହାକି ଏହା ମଧ୍ୟ ଗୋଟେ କାରଣ ହୋଇପାରେ ମିଛ ପ୍ରେମର। ଯଦି ଏମିତି ସଙ୍କେତ ଆସୁଛି ତ ଜାଣିଯିବ ଏହା ବି ମିଛ ପ୍ରେମ ହୋଇପାରେ। ତ ସେଥିପାଇଁ ଯଦି ଏହି ତିନୋଟି ସଙ୍କେତ ଏକା ସାଙ୍ଗରେ ତୁମ ସହିତ ହେଉଛି ତ ବୁଝିଯିବ ସାମ୍ନାବାଲା ମଣିଷ ତୁମକୁ ଧୋକା ଦେଇପାରନ୍ତି, କିନ୍ତୁ ଗୋଟେ ସଙ୍କେତରୁ ଜାଣିପାରିବ ନାହିଁ ଯେ ସେହି ମଣିଷ ଧୋକା ଦେବ ନା ନାହିଁ। ଯଦି ଏହି ତିନୋଟି ସଙ୍କେତ ଏକା ସାଙ୍ଗରେ ତୁମ ସହିତ ହେଉଛି କିମ୍ବା ତୁମ ରିଲେସନସିପ୍ରେ ହେଉଛି ତ ବୁଝିଯିବ ସାମ୍ନାବାଲା ମଣିଷ ତୁମକୁ ମିଛ ପ୍ରେମ କରୁଛି ଆଉ ଭବିଷ୍ୟତରେ ଧୋକା ଦେଇପାରେ। ତ ଆଇ ହୋପ୍ ବୁଝିପାରିଥିବ ଯେ ମିଛ ପ୍ରେମକୁ କେମିତି ଚିହ୍ନିବେ। ତ ଯଦି ବୁଝିପାରିଥାନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସେହିମାନଙ୍କୁ ଯେଉଁମାନେ ମିଛ ପ୍ରେମ କରୁଛନ୍ତି କିମ୍ବା ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ବି ଜାଣିପାରିବେ ତାଙ୍କ ରିଲେସନସିପ୍ ବଞ୍ଚିପାରିବ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍।